ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ମୁଁ ଆସି ଗଡ଼ଗଡ଼ିଆ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ବାବା ଗଡ଼ଗଡ଼ିଆଙ୍କ ମନ୍ଦିର ଇଏ ହେଉଛି, କେତେ ସୁନ୍ଦର ଲାଗୁଛି। ଆଜି ପ୍ରଥମ ଥର ମୁଁ ପାଣି ଉଠେଇବି। ଯେହେତୁ ପ୍ରଥମ ଥର ମୁଁ ପାଣି ଉଠେଇବି, ମୋତେ ତ କିଛି ଆସେନି। ଆଉ ମୋ ଭଉଣୀ ମୋ ସାଙ୍ଗରେ ଯାଇଥିଲା, ମୋର ବାଉଙ୍ଗି ଫାଉଙ୍ଗି ସବୁ ରେଡ଼ି କରିଦେଲା। ଆଉ ମୁଁ ପାଣିରେ ବୁଡ଼ିଲା ବେଳକୁ, ବୁଡ଼ିଲା ପରେ ଆଉ ପାଣି ହେଲାନି। ଯେହେତୁ ମୋ ଓଜନ ଥିଲା କୁଇଣ୍ଟାଲ, ମୁଁ ଉଠି ପାରିଲିନି। ଆଉ ବହୁ କଷ୍ଟରେ ପାଣି ଗରା ଧରିକି ବାଉଙ୍ଗିରେ ଉଠିକି ଆସିଲି। ଆସିଲା ପରେ ଏଠି ଆଗରୁ ବାଲୁଙ୍ଗା କରିଦେଇଥିଲି। ଯେହେତୁ ବାଲୁଙ୍ଗାରେ ମୋ ଭଉଣୀ ସବୁ ରେଡ଼ି କରିଦେଇଥିଲା, ମୁଁ ଖାଲି ହୁଳୁହୁଳି ପକାଇ, ଧୂପ ବୁଲେଇକିରି, ଠାକୁରଙ୍କୁ ଡାକିକିରି ମୁଁ ସେଇଠୁ କଳସ ଧରିକି ବାହାରିଲି ଯିବି ବୋଲି। ଆଉ ଆଉ ଥରେ ଯାଇ ମୋ ଭଉଣୀ କହିଲା ବୁଡ଼ିବାକୁ, ମୁଁ ବୁଡ଼ିବାକୁ ଆଉ ଗଲିନି, ମୋତେ ଡର ଲାଗିଲା। ସେଠି ବାଉଙ୍ଗରେ ଧରି ମୁଁ ଚାଲିଲି ଗଡ଼ଗଡ଼ିଆ ମନ୍ଦିର। ମାନେ ମନ୍ଦିରଟା ସେଠୁ ଅଳ୍ପ ବାଟ, ମାନେ 1 କିଲୋମିଟର ହେବ। ଘାଟରୁ ମନ୍ଦିର 1 କିଲୋମିଟର। ଆଉ ପ୍ରଥମ ଥର ଯେହେତୁ ମୁଁ ପାଣି ଉଠାଉଥିଲି, ମୋତେ ବହୁତ ଖୁସି ଲାଗୁଥିଲା ଆଉ ମୁଁ ଭାରି ଖୁସି ବି ଥିଲି। ଦେଖନ୍ତୁ, ମୋର ମୁହଁରେ କେତେ ହସ, କେତେ ଖୁସି। ବାବା ଗଡ଼ଗଡ଼ିଆଙ୍କ ମନ୍ଦିରରେ ପାଣି ଢାଳିବି ଆଜି, ମୋ ମନ ବହୁତ ଖୁସି ଥିଲା। ଆଉ ଏପଟେ